ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଏକ ବହୁତ ହି ଟେଷ୍ଟି ରେସିପି। ଏହି ରେସିପିଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କଢ଼େଇ ଗରମ କରି ସେଥିରେ ନେଇଯାଇଛି କିଛି ତେଲ। ତେଲ ଗରମ ହେବା ପରେ ସେଥିରେ ଅଳ୍ପ ଟିକେ ଜିରା ପକାଇ ଦେଇଛି। ଏବେ ସେଥିରେ ଗୋଟେ କପ୍ ପାଣି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏଇଠି ମୁଁ ଦେଇଦେଇଛି ଗୋଟେ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ପାଣି ଫୁଟିଯିବା ପରେ ଆମେ ଏଠି ଗ୍ୟାସ୍କୁ ସ୍ଲିମ୍ କରିଦେଇ ସେଥିରେ ପକାଇଦେବା ବେସନ। ମୁଁ ଏଇଠି ଯେତିକି ବେସନ ନେଇଛି, ତାର ଅଧା ପାଣି ନେଇଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ଗୋଟେ ଯନ୍ତଣୀ ବନେଇ ନେବା। ଯନ୍ତଣୀ ଏଠି ଆମର ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏବେ ହାଲକା ପାଣି ହାତ ହେଇ ୟାକୁ ଭଲ ଭାବରେ ଟିକେ ଚକଟି ନେବା। ଏଇଠି ଚକଟା ଏକଦମ ସଫ୍ଟ ହେଇଯାଇଛି। ଏବେ ୟାକୁ ସାଇଡ଼ରେ ରଖିବା। ଏଇଠି ପ୍ଲେଟ୍ରେ ଅଳ୍ପ ପାଣି ନହେଲେ ତେଲ ଲଗେଇ ଏଇଟାକୁ ଆମେ ଭଲ ଭାବରେ ଏମିତି ସ୍ପ୍ରେଡ଼ କରିନେବା। ଯେମିତି ଆମର ପିଠା ତିଆରି ହୁଏ, ସେମିତି ୟାକୁ ବନେଇ ନେବା। ଏଇଠି ଗୋଟେ ଛୁରୀରେ ହାଲକା ତେଲ ଲଗେଇ ଆମେ ଏମିତି ଲମ୍ବାରୁ ପ୍ରଥମେ ୟାକୁ କାଟି ନେବା ଏମିତି। ତାପରେ ଏଇଟାକୁ ଆମେ ଅପୋଜିଟ୍ ସାଇଡ଼୍ରେ ଏମିତି ତେର୍ଛା କରି କାଟି ନେବା। ଏମିତି କରି ଆମେ ଡାଇମଣ୍ଡ ସେପ୍ ଦେଇଦେବା। ଆପଣ ୟାକୁ ମନ ମୁତାବକ ସେପ୍ ମଧ୍ୟ ଦେଇପାରିବେ। ଏବେ ସବୁକୁ କାଟି ସାରିବା ପରେ ଏମିତି ଛୁରୀ ସାହାଯ୍ୟରେ ତାକୁ ଧୀରେ ଧୀରେ ଆମେ ଖୋଲିକି ସବୁ ଅଲଗା ଅଲଗା କରିଦେବା। ଏଇଟା ଆମକୁ ଫ୍ରାଏ କରିବା ପାଇଁ ସୁବିଧା ହେବ। ସବୁକୁ ଏମିତି ଗୋଟି ଗୋଟି କରିସାରିବା ପରେ ଏଇଠି ମୁଁ ନେଇଯାଇଛି ଗୋଟେ କଡ଼େଇରେ କିଛି ତେଲ। ତେଲ ଗରମ ହେଇଯିବା ପରେ ଆମେ ରଖିଥିବା ଡାଇମଣ୍ଡ ସବୁକୁ ଏମିତି ଗୋଟି ଗୋଟି କରି କଡ଼େଇରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇରେ ରଖି ଏସବୁକୁ ଟିକେ ଫ୍ରାଏ କରିନେବା। ଗୋଟେ ପଟ ଫ୍ରାଏ ହେଇଯିବା ପରେ ଆମେ ଆର ପଟ ଓଲଟେଇ ଦେବା। ଏମିତି କରି ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି କେତେ ବଢ଼ିଆ ସେ ଆମର ସବୁ ଫ୍ରାଏ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ଏଇଠି ସବୁତକ ଛାଣି ନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହେବା ପରେ ସେଥିରେ ହାଫ୍ ଚାମଚ ଜିରା ଆଉ ଗୋଟେ ବଡ଼ ସାଇଜ୍ର କଟା ପିଆଜ କାଟିକି ପକାଇ ଦେଇଛି। ପିଆଜକୁ ଆମେ ଅଳ୍ପ ଭାଜି ନେବା। ପିଆଜ ଭାଜି ହେଇଯିବା ପରେ ସେଥିରେ ଗୋଟେ ଟମାଟୋ କଟା, ଗୋଟେ ଚାମଚ ଅଦା ରସୁଣ ଛେଚା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ଦେଇ ଅଳ୍ପ ଟିକେ ମୁଁ ଏଠି ପାଣି ଦେଇ ସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏଇଠି ମୁଁ ଦୁଇଟା ତେଜପତ୍ର ମଧ୍ୟ ପକାଇ ଦେଇଛି। ଏବେ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ମସଲାକୁ ଭଲ ଭାବରେ କଷି ନେବା। ଏଇଠି ଆମର ମସଲା ବଢ଼ିଆ ସେ କଷି ହେଇଯାଇଛି। ଏବେ ମୁଁ ସେଥିରେ କିଛି ସିଝା ଆଳୁ ଦେଇଦେଇଛି। ଏଇଠି ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଆଳୁକୁ ମୁଁ ସିଝେଇଲା ବେଳେ ସେଥିରେ ଲୁଣ ପକାଇଥିଲି, ତେଣୁ ଝୋଳ ପାଇଁ ଯେତିକି ଲୁଣ ଆବଶ୍ୟକ, ମୁଁ ଏଠି ସେତିକି ଲୁଣ ଦେଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଳୁକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଆଳୁ ଭଲ ଭାବରେ କଷି ହେଇଯିବା ପରେ ଏଇଠି ମୁଁ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି। ଏଇ ତରକାରୀରେ ଟିକେ ଝୋଳ ଅଧିକ ରଖିବା, କାହିଁକିନା ତରକାରୀଟା ଥଣ୍ଡା ହେଇଯିବା ପରେ ଆମର ଝୋଳ କମି ଯାଇଥାଏ। ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ତରକାରୀକୁ ଏବେ ଭଲ ଭାବରେ ମୁଁ ଏଠି ଫୁଟେଇ ନେଇଛି। ତରକାରୀ ଭଲ ଭାବରେ ଫୁଟିଯିବା ପରେ ଏଇଠି ମୁଁ ଦେଇଦେଇଛି ଅଳ୍ପ ଟିକେ ଗରମ ମସଲା। ଗରମ ମସଲା ଦେଇସାରିବା ପରେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ବନେଇକି ରଖିଥିବା ବେସନର ଡାଇମଣ୍ଡ ସବୁ ଏଥିରେ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମ ତରକାରୀ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଇଟାକୁ ଗରମ ଗରମ ସର୍ଭ କରିବା, କାହିଁକିନା ଏଇ ତରକାରୀଟା ଥଣ୍ଡା ହେଇଗଲେ ବେସନ ସବୁ ପାଣି ଟାଣି ନେବ ଆଉ ତରକାରୀରେ ଝୋଳ ଆଦୌ ବି ରହିବନି। ଏଇ ରେସିପିଟିକୁ ଘରେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।